ରାସ୍ତାର ଅବସ୍ଥା ହୋଇଛି ଦୁରାବସ୍ଥା। ଚାରି ମାସ ଗଲାନି ମାଟିରେ ମିଶିଲା ରାସ୍ତା। ଠିକାଦାରଙ୍କ ମନମାନି ଯୋଗୁଁ ତିଷ୍ଠି ପାରୁନି ଉନ୍ନୟନମୂଳକ କାର୍ଯ୍ୟ। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ ସିନ୍ଧିମୁଣ୍ଡା ଗାଁକୁ ସଂଯୋଗ ହୋଇଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଏହି ରାସ୍ତା। ରାସ୍ତା ଚାରିଛକଟାରୁ ସିନ୍ଧିମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ର ପର୍ଯ୍ୟନ୍ତ ନିର୍ମାଣ ହୋଇଛି। ଏହି କାର୍ଯ୍ୟ ପାଇଁ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହୋଇଥିଲେ ମଧ୍ୟ 6 ମାସ ମଧ୍ୟ ଗଲା ନାହିଁ ରାସ୍ତାର କାର୍ଯ୍ୟ। ଦେଖନ୍ତୁ ଏହି ରାସ୍ତାକୁ, ନା ରହିଛି ପକା ଯାଇଥିବା ପିଚୁ, ନା ରହିଛି ବାଲି, ସବୁ ମାଟିରେ ମିଶି ସାରିଥିବା ବେଳେ କେବଳ ମେଟାଲ ହିଁ ରହିଯାଇଛି। ଏହି ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବାରୁ କୌଣସି ଆମ୍ବୁଲାନ୍ସ କିମ୍ବା କୌଣସି ଚାରିଚକିଆ ଯାଇପାରେ ନାହିଁ। କାମ କରିକିନା 15 ଦିନ ନ ହଉ ହଉ ରାସ୍ତାଟା ଉଭୁଡ଼ି ଏକା ଗଲା। ତାପରେ ସେ ମୁରୁମ ଯାକ ପକେଇଲେ ସାଇଡ୍ ସାଇଡ୍ରେ, ସେଇଟା ବି ଭଲ କରି ପକା ହେଇନି, ସେମିତି ଏକା ଛାଡ଼ି ଦେଇଛି। ଆମ ତ ଏକଦମ ନିମ୍ନମାନର କାମ ଏକା ହେଇଛି ଆଜ୍ଞା। ଏଠି ଆମର ଏଇଟା ଖାଲି ଛୋଟ ମେଟାଲ ପକେଇକିନା ଖାଲି ପିଚୁ ଦେଇଦେଲା, ଆର ଏଠି କିଛି କରିନି। ସେ ଅସୁବିଧା ବୋଇଲେ ଆମେ ଚାଷୀ ଭାଇମାନେ ବି କୁଆଡ଼େ ସାଇକେଲରେ ଯାଇପାରୁନୁ କି ମଟରସାଇକେଲରେ ଯାଇପାରୁନୁ କି ଆମର ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ। ଡାକ୍ତରଖାନା ପେସେଣ୍ଟମାନେ ବି ଯାଇପାରୁନାହାନ୍ତି। ବହୁତ ଅସୁବିଧା ହେଉଛି ଆମର। ଯେଉଁମାନେ କେତେ ଜଣ ନିର୍ଭର ହେଇକରି ଗାଡ଼ି ଆଣୁଛନ୍ତି, ସେମାନେ 3-4 ଜଣ ମଧ୍ୟ ଏଇଠି ପଡ଼ାପଡ଼ି କରି ଆଣ୍ଠୁଗଣ୍ଠି ମଧ୍ୟ ସବୁ ଭାଙ୍ଗିଯାଇଛି। ଆଜ୍ଞା, ଜଣେ ଥିଲୁ ଆମେ ଉପର ଅଧିକାରୀ କଲେକ୍ଟରକୁ ଦେଇଥିଲେ, ତାପରେ ତାଙ୍କର SDOକୁ ଇଞ୍ଜିନିୟରକୁ ସମସ୍ତଙ୍କୁ ଦେଇଥିଲୁ। ସେ ତ ପଦକ୍ଷେପ ନେଇନାହାନ୍ତି, ଆଜି ସୁଦ୍ଧା ଏମିତି କଷ୍ଟ ଭୋଗୁଛୁ ଆହୁରି। ଅନ୍ୟପକ୍ଷରେ ଗ୍ରାମବାସୀ ଅତି ନିମ୍ନମାନର କାର୍ଯ୍ୟ ଯୋଗୁଁ ଏହିପରି ହୋଇଥିବା କହିଥିବା ବେଳେ, ରାସ୍ତା ନିର୍ମାଣ ସମୟରେ କୌଣସି ବିଭାଗୀୟ ଅଧିକାରୀ ତଦାରଖ ପାଇଁ ଯାଉନଥିବା ବେଳେ କଣ୍ଟ୍ରାକ୍ଟର ମନ ଇଚ୍ଛା କାର୍ଯ୍ୟ କରି ଅତି ନିମ୍ନମାନର ବାଲି, ମେଟାଲ, ପିଚୁ ପକାଇ ରାସ୍ତା କାର୍ଯ୍ୟ ସରାଇ ଦେଇଥିବା କହିଛନ୍ତି ଗ୍ରାମବାସୀ। ତେବେ ଏ ସମ୍ପର୍କରେ ସ୍ଥାନୀୟ ବିଧାୟକ ସାଂସଦଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା କହିଛନ୍ତି ଗ୍ରାମବାସୀ। ଆଜ୍ଞା, ଏ ରାସ୍ତାଟା ପ୍ରାୟ ଆମର ସନ୍ଧିମୁଣ୍ଡା ଗାଁର ଅଙ୍ଗନବାଡ଼ି ଠାରୁ ଏ 400 ପର୍ଯ୍ୟନ୍ତ 1.5 କିଲୋମିଟର କାମ ହୋଇଛି। ତା 15 ଦିନ ଭିତରେ ହିଁ ରାସ୍ତାଟା ପୁରା ଖରାପ ଭାବରେ ଆରମ୍ଭ ହୋଇସାରିଛି, ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇସାରିଛି। ବହୁତ ଅସୁବିଧା ହେଉଛି, ଆଉ ଯିବା ଆସିବା ବିଶେଷ କରି ଆମର ଯେଉଁଟା 108 ଆସିବା କଥା ଟୋଟାଲି ଆସୁନାହିଁ ରାସ୍ତାରେ, ଯେଉଁଟାକି ଆମ ପେସେଣ୍ଟ ପାଇଁ ଅସୁବିଧା ହେଉଛି। ଏଇ ରାସ୍ତାର ସମସ୍ୟା ନେଇକରି କଲେକ୍ଟରକୁ ଦିଆହେଇଛି, SDOକୁ ବି କୁହାହେଇଛି, ଆଉ ଇଞ୍ଜିନିୟରକୁ ବି କୁହାହେଇଛି, ତଥାପି କୌଣସି କର୍ଣ୍ଣପାତ ସେମାନେ କରିନାହାନ୍ତି। ରାସ୍ତା ଆଜ୍ଞା ଆଗେ ଭଲ ଥିଲା, ଆଜ୍ଞା ଏବେ ରାସ୍ତାଟା ବହୁତ ଖରାପ ଅଛି। ଆଉ ଏଇଟା ଆମର ଆଜ୍ଞା ମୁଖ୍ୟ ରାସ୍ତା, ଆମ ଚାଷୀ ଲୋକମାନେ ସମସ୍ତ ଲୋକଙ୍କର ବେଶୀ ହଇରାଣ ହେଉଛୁ ଆଜ୍ଞା ଯିବା ଆସିବା ପାଇଁ। ଏବେ ମୁଁ ବାଇକ୍ରେ 2 ପକେଟ୍ ଧାନ ଆଣବାର ଥିଲା, କିନ୍ତୁ ରାସ୍ତା ଭଲ ନଥିବା ଯୋଗୁଁ ଗୋଟେ ପକେଟ୍ ଆଣୁଛି। ଆଉ ରାସ୍ତାଟା ଆଜ୍ଞା ଏଇ ଧାନ ବୁଡ଼ା ସମୟରେ ଆଜ୍ଞା ତିଆରି ହୋଇଥିଲା, ପିଚୁଟା ବାହାରି ଯାଇକରି ଆଜ୍ଞା ପୁରା ଖରାପ ହୋଇଯାଇଛି। ଆଉ ସରକାର ଜନସାଧାରଣଙ୍କ ଗମନାଗମନ ପାଇଁ ରାସ୍ତାର ବ୍ୟବସ୍ଥା କରୁଥିବା ବେଳେ ବିଭାଗୀୟ କର୍ମଚାରୀଙ୍କ ଅନିୟମିତତା ଏବଂ ଠିକାଦାରମାନଙ୍କ ସହ ମଧୁଚନ୍ଦ୍ରିକା ଯୋଗୁଁ ଅଳ୍ପ ଦିନରେ ବିପର୍ଯ୍ୟସ୍ତ ହୋଇପଡ଼ୁଛି ଉନ୍ନୟନମୂଳକ କାର୍ଯ୍ୟ। ତେବେ ଦେଖିବାକୁ ବାକି ରହିଲା କେବେ ଜିଲ୍ଲା ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେଇ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଲୋକମାନେ ସୁବିଧାରେ କେବେ ଯାତାୟତ ହୋଇପାରିବେ। ନବରଙ୍ଗପୁର ଝରିଗାଁରୁ ତ୍ରିନାଥ ଧୁରୁଆଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।